2021 ମସିହାର ମେଷରାଶି ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ଗ୍ରହ ନକ୍ଷତ୍ର ସମ୍ପର୍କରେ। 2021 ମସିହା ଇଂରାଜୀ ନବବର୍ଷ କେମିତି କଟିବ, 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି, ଗ୍ରହମାନଙ୍କର ଫଳାଫଳ କେମିତି କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାରକ ଆସନ୍ତୁ ଜାଣିବା। ଧନୁରେ ରବି ବୁଧ, କର୍କଟରେ ଚନ୍ଦ୍ର, ମେଷରେ ମଙ୍ଗଳ, ମକରରେ ଗୁରୁ ଶନି, ବିଛାରେ ଶୁକ୍ର, କେତୁ, ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଗୁରୁ 2021 ମସିହା ଏପ୍ରିଲ 6 ତାରିଖରେ କୁମ୍ଭ ରାଶିକୁ ଗମନ କରିବେ। ସେପ୍ଟେମ୍ବର ମାସ 14 ତାରିଖରେ ମକର ରାଶିକୁ ବକ୍ରି ହେବେ। ନଭେମ୍ବର ମାସ 21 ତାରିଖରେ ପୁନରାୟ କୁମ୍ଭ ରାଶିକୁ ଗମନ କରି 2022 ମସିହା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। 2021 ମସିହାରେ ଶନି ମକର ରାଶିରେ, ରାହୁ ବୃଷ ରାଶିରେ ଓ କେତୁ ବିଛା ରାଶିରେ ଅବସ୍ଥାନ କରିବେ। ତେବେ ଏବେ ଆସନ୍ତୁ ଜାଣିବା ମେଷ ରାଶି। ତେବେ ଦର୍ଶକ ବନ୍ଧୁ, 2021 ମସିହାର ମେଷରାଶି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା 2021 ମସିହାର ମେଷରାଶି ସମ୍ପର୍କରେ। 2021 ମସିହା ଇଂରାଜୀ ନବବର୍ଷ ଆରମ୍ଭରେ ମେଷରାଶି ଜାତ ମହିଳା ଓ ପୁରୁଷମାନଙ୍କର ରବି ଓ ବୁଧ ନବମ ଭାବରେ, ମଙ୍ଗଳ ଜନ୍ମ ରାଶିରେ ଗୁରୁ ଓ ଶନି ଦଶମ ଭାବରେ, ଶୁକ୍ର ଓ କେତୁ ଅଷ୍ଟମ ଭାବରେ, ରାହୁ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ରବି ଶୁକ୍ର ଶନି ଶୁଭଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରୁଥିବାରୁ ପ୍ରତିକାର କରିବା ଦ୍ୱାରା କେତେକାଂଶରେ ଶୁଭଫଳ ପାଇପାରିବେ। ବିଶେଷତଃ ମହାଦଶା ଅନ୍ତର୍ଦଶା ଶୁଭ ଥିଲେ ଗୋଚର ଗ୍ରହମାନଙ୍କର ପ୍ରଭାବ ସେତେଟା ପଡ଼ିବ ନାହିଁ। ରବି ଓ ବୁଧ ଭାଗ୍ୟ ଭାବରେ ଥାଇ ବର୍ଷ ଆରମ୍ଭ ହେଉଥିବାରୁ ରବି ଓ ବୁଧଙ୍କ ମିଶ୍ରଣରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି, ଯାହାଫଳରେ ଖ୍ୟାତି ମିଳିବା ସହ କ୍ୟାରିୟରରେ ବିଶେଷ ଲାଭଦାୟକ ହେବ। ଆପଣଙ୍କ ସମ୍ମାନ ଓ ପଦବୀରେ ବୃଦ୍ଧି ହେବ। ନୂତନ ଗୃହ, ଯାନବାହନ କିମ୍ବା ବଡ଼ ସମ୍ପତ୍ତି କିଣିବାର ସମ୍ଭାବନା ଅଛି। ଧାର୍ମିକ କାର୍ଯ୍ୟରେ ସଫଳତା ପାଇବା ସହ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ମିତ୍ରଙ୍କ ସାହାଯ୍ୟରେ ବନ୍ଦ ଥିବା କାର୍ଯ୍ୟ ଚାଲୁ କରିବାକୁ ସମକକ୍ଷ ହେବେ। ଧର୍ମ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ଯଜ୍ଞାନୁଷ୍ଠାନ, ପଞ୍ଚାୟତ କ୍ଷେତ୍ରରେ ଉତ୍ସାହିତ ହେବେ। କର୍ମଭାବର ସ୍ୱାମୀ ଶନିଗୁରୁ ଯୁକ୍ତ ହୋଇ କର୍ମଭାବରେ ଥିବାରୁ ବୃହସ୍ପତି ଓ ଶନିଙ୍କ ଯୁକ୍ତ ହେତୁ ନିଚଭଙ୍ଗ ରାଜଯୋଗ ସୃଷ୍ଟି ହେଉଛି, ଯାହାଫଳରେ ଛୋଟ ସଫଳତା ସହିତ ବଡ଼ ସଫଳତା ଆଡ଼କୁ ଗତି କରିପାରିବେ। ବିଦେଶରେ ପଢ଼ିବାକୁ ଇଚ୍ଛା କରୁଥିବା ଜାତକକୁ ସଫଳତା ମିଳିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଖ୍ୟାତି ଅର୍ଜନ କରିପାରିବେ। ବ୍ୟବସାୟ ଓ କର୍ମ ପାଇଁ ବିଦେଶ ଯାତ୍ରାରେ ବିଶେଷ ଲାଭବାନ ହେବେ। କର୍ମକ୍ଷେତ୍ରରେ ଇଚ୍ଛାଧାରୀ ଅର୍ଥାତ୍ ଉଚ୍ଚାଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତି ହେବା ସହ ଭାଗ୍ୟୋନ୍ନତି, ଯଶମାନ ପ୍ରତିଷ୍ଠା ଲାଭର ଯୋଗ ଅଛି। ଭବିଷ୍ୟତ ପାଇଁ ଯୋଜନା ଓ ସ୍ୱପ୍ନ ଦେଖିବାର କ୍ଷମତା ବୃଦ୍ଧି ପାଇବ। ନୂତନ ଯୋଜନା ଆରମ୍ଭ କରି ସଫଳତା ହାସଲ କରିବାରେ ଅର୍ଥାତ୍ ସହକର୍ମୀମାନଙ୍କର ସାହାଯ୍ୟ ମିଳିବ। ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ହେବା ସହ ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତାହା ଦୀର୍ଘ ସ୍ଥାୟୀ ହେବ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ଅର୍ଥାତ୍ ସମ୍ପର୍କ ସ୍ଥାପନ ହେବା ସହ ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବ। ସନ୍ତାନକାରକ ଗ୍ରହ
बृहस्पति एप्रिल मास 6 तारिख रे कुंभ राशि को गमन करबा फल रे एकादश भाव रे रहिबा जोगे समस्त क्षेत्र रे शुभ फल पाइबा सह संतान सुख किंबा संतान पक्षरु किछि सुख पाई पारिबे। राहु धना भाव रे केतु अष्टम भाव रे थिबारु कार्य स्वास्थ्य ओ मानसिक चाप वृद्धि पाइबा सह आर्थिक क्षेत्र रे नकारात्मक भाव सृष्टि करि पारंती। शत्रु मानंक संख्या वृद्धि पाइले अर्थात शत्रु मानंक संख्या वृद्धि पाइले मध्य किछि क्षति करि पेरिबे नाही कारण शत्रु मानंक द्वारा चिंता रे पड़िले मध्य शनिंक प्रभाव हेतु शत्रु मानंकु जवाब दे पारिबे। स्वराशि रे मंगल समस्या अर्थात सामान्य कष्ट दे पारंती। प्रतिस्पर्धा को वृद्धि करुछंती किंतु निज राशि जोगे एही प्रतिस्पर्धा रे लाभ करि पारिबे। बापा मा ओ वरिष्ठ अधिकारी सहित आदर्शगत पार्थक्य वृद्धि पाइब। उच्च पदस्थ व्यक्ति मानंक सहित भल संपर्क रखिबा उचित। अशुभ ग्रह मानंक पई प्रतिकारक करि चलिले कोनोसी विपद पाख माडीबो नै। प्रथम होछि प्राण प्रतिष्ठित संपूर्ण बगाळमुखी महाजंत्रर पूजा करिबा सह निम्न बीज मंत्र को प्रतिदिन तीन माला जप करंतु। मंत्र होची ओम कहां क्रीं कौं सह भोमाय नमः। द्वितीय होची प्रतिदिन बरगछरे जल दियंतु ओ जेकोणसी मंदिर रे प्रत्येक संक्रांति रे मुग डाली किछि दान करंतु। तृतीय रहिची प्रत्येक मासर जेकोणसी मंगलवार असहायंकु कदळी दान करंतु। तेबे आशा करूछु आमर एही भिडियोटी आपण मानकु निहाती भल लागिथिबो। जदि आपणक मेष राशि रे जाउछि निहाती भाबे ए भिडियो को लाइक करंतु। कमेंट रे आपणक नाम एवं आपणक मेष राशि रे नाम लेखि दियंतु। ता सहित आमे चेष्टा करूछु आगामी भिडियो रे अन्य राशि मानकु आणिबा पई। तेबे रहूछु पुनी देखा हबा आ गोटे राशि रो भिडियो नै कि आमे पुनी थरे आसुछु।